ମନ ସନ୍ତୁଳନ ତ କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର? ନୂଆ କାମ ପୁଣି ଆସେ ମୋ ସ୍ୱାମୀଙ୍କର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି, ଆଉ ଆମର ଚଳିବା ପାଇଁ କିଛି ନାହିଁ। ଆମର 6 ଜଣ ପରିବାର, ଡକ୍ଟର କହିଲେ ଯେ କିଡ଼ନୀ ଲଗାଇବା ପାଇଁ, କିଡ଼ନୀ ଲଗାଇବା ପାଇଁ 25-30 ଲକ୍ଷ ଟଙ୍କା ଦରକାର। ଆମ ପାଖରେ ସେ ପଇସା ନାହିଁ। ସଂସାର ଜଞ୍ଜାଳ ସହ ମରଣ ସହିତ ଲଢ଼େଇ କରି ବଞ୍ଚିବାକୁ ସାହାରା ଖୋଜୁଛି ଅସହାୟ କମଳାକାନ୍ତ। ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯିବା ପରେ କମଳାକାନ୍ତଙ୍କ ଜୀବନ ବଞ୍ଚାଇବା ଚିନ୍ତାରେ ପରିବାରବର୍ଗ ଏବଂ ସାହି ପଡ଼ିଶା। ଏଭଳି ଏକ କରୁଣ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୂଆଗାଁରେ। ଏହି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ନୂଆଗାଁ ବଣିଆ ସାହିରେ ଭଗବାନ ସାହୁଙ୍କ ସାନ ପୁଅ କମଳାକାନ୍ତଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। କମଳାକାନ୍ତଙ୍କ ଆଖିରୁ ଧୀରେ ଧୀରେ ଦୃଷ୍ଟିଶକ୍ତି କମିଯିବାରୁ ସେ ପ୍ରଥମେ ଏଲଭି ପ୍ରସାଦ ଆଇ ହସ୍ପିଟାଲ ଆଖିରେ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ବିଭିନ୍ନ ପ୍ରକାର ଟେଷ୍ଟ କରିବାରୁ ଜାଣିବାକୁ ପାଇଥିଲେ ଯେ ତାଙ୍କର କିଡ଼ନୀ ଏବଂ ଲିଭର ଖରାପ ଆଡ଼କୁ ଗତି କରୁଛି। ତେଣୁ ସେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରିବାରୁ ଜାଣିବାକୁ ପାଇଥିଲେ ଯେ ତାଙ୍କର ଦୁଇଟି ଯାକ କିଡ଼ନୀ ଖରାପ ହୋଇଯାଇଛି। ସେଠାରେ କିଛିଦିନ ଚିକିତ୍ସା ହେବା ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସା ହୋଇଥିଲେ, ହେଲେ ଶେଷରେ କିଡ଼ନୀ ପ୍ରତିରୂପଣ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ମୋ ନାଁ କମଳାକାନ୍ତ ସାହୁ, ମୋ ଘର ନୂଆ ବଣିଆ ସାହି। ମୁଁ ପ୍ରଥମେ ଆଖି ପେନ୍ ହେବାରୁ ମୁଁ ଡକ୍ଟରକୁ ଦେଖାଇଲି। ଡକ୍ଟର ଦେଖିଲା ପରେ ସେ ଏଲ୍ବି ପ୍ରସାଦ ପଠାଇଲେ। ଏଲ୍ବି ପ୍ରସାଦ ଆଇ ଇନଷ୍ଟିଚ୍ୟୁଟ୍ର ସେଠୁ ମୋତେ ସେ ଦେଖିସାରିଲା ପରେ ପଠାଇଲେ। ତାପରେ ଏମ୍ସକୁ କହିଲେ କିଡ଼ନୀ ପ୍ରୋବ୍ଲେମ୍ ଅଛି, ଏମ୍ସକୁ ଯାଅ। ସମ୍କୁ ଗଲା ପରେ ଦେଖି ଜାଣିପାରିଲି ଯେ ଏମିତିକି ମୋର କିଡ଼ନୀ ଦୁଇଟା ପ୍ରୋବ୍ଲେମ୍ ଅଛି। ତାପରେ ମୁଁ ଘରକୁ ଆସିସାରିଲା ପରେ 2-3 ଦିନ ପରେ ଭଲ ହେଲାଣି। ଟିକେ ଏମ୍ସରେ ଯାଇ ଚେକଅପ୍ କରୁଥିଲି 3 ଦିନ। 3 ଦିନର ତାପରେ ତ ମୁଁ ଏବେ ଆସିଛି ପଇସା ପତ୍ର ସର୍ଟ ପାଇଁ। ଡକ୍ଟର କହୁଛନ୍ତି 25-30 ଲକ୍ଷ ଟଙ୍କା ଦରକାର। ମୋର ତ ପଇସା ନାହିଁ, ଆପଣମାନେ ସହାୟତାରୁ ବଞ୍ଚିପାରିବି ନାହିଁ। ଚାହୁଁଛି ଯେ ଆପଣମାନଙ୍କ ସହାୟତା ହେଲେ ଭଲ ହୁଅନ୍ତା। ଡାକ୍ତରଙ୍କ କହିବା ଅନୁଯାୟୀ ଏଥିରେ ଖର୍ଚ୍ଚ ହେବ 25-30 ଲକ୍ଷ ଟଙ୍କା। ଏତେ ଟଙ୍କା ଆଣିବେ ବା କେଉଁଠୁ? ଏହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି କମଳାକାନ୍ତ ଏବଂ ତାଙ୍କ ପରିବାର। ୨୮ ବର୍ଷର ପୁଅ କମଳାକାନ୍ତଙ୍କ କିଡ଼ନୀ ନଷ୍ଟ ହୋଇଥିବା ଜାଣି ବୃଦ୍ଧ ବାପା ମା ଓ ସ୍ତ୍ରୀ ସଞ୍ଜୁଲତା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତଥାପି କମଳାକାନ୍ତଙ୍କ ପରିବାର ଲୋକେ ନିଜର ମନୋବଳ ସୁଦୃଢ଼ କରି ଘରର ଯାହା ଅଛି ସମ୍ବଳ ତାହା ବିକି ଭାଙ୍ଗି ପୁଅକୁ ଭଲ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିବା ଯୋଗୁଁ ଏବେ ପରିବାର ଲୋକମାନଙ୍କ ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜ୍ଞା, ମୋ ନାଁ ମହେଶ୍ୱର ଜେନା, ମୋ ଘର ନୂଆ। କମଳାକାନ୍ତ ସାହୁ ତାକୁ ଜାଣିଛନ୍ତି? ଆଜ୍ଞା, କମଳାକାନ୍ତ ସାହୁ ଆମ ପଡ଼ିଶା, ଆଉ ସିଏ ନିହାତି ଗରିବ ଲୋକ। ତାର 2 ଦିନ ହେଲେ କିଡ଼ନୀ ନଷ୍ଟ ହୋଇଯାଇଛି, ଆଉ ତାକୁ ଯଦି ବହୁତ ଧନୀ ବ୍ୟକ୍ତି ଅଛନ୍ତି କେହି ଯଦି ସହାୟତା କରନ୍ତେ ସେ ଜୀବନଟା ବଞ୍ଚିଯାଆନ୍ତା, 6 ଜଣ ପରିବାର। ଆଉ ଏତିକି ମୋର କଥା। ମୋ ନାଁ ନିର୍ମଳ ଚନ୍ଦ୍ର ସାହୁ, ଆମ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକ ନୂଆ ଗାଁ ବଣିଆ ସାହି।
କ'ଣ ଆପଣ କମଳାକାନ୍ତ ସାହୁ ଆମର ପଡ଼ୋଶୀ, ତାଙ୍କର ପରିବାର ସଂଖ୍ୟା ହେଉଛି ଦୁଇ, ଗୋଟିଏ ଝିଅ ଗୋଟିଏ ପୁଅ, ଆଉ ତା ବାପା ମାଆଙ୍କୁ ନେଇକି ଅଭାବୀ ପରିବାରଟି ଦୁଃଖ ସୁସର ସୁଖର ସଂସାରଟି ଚଳିଥିଲା, କିନ୍ତୁ ତାର ଆଜି କିଡ଼ନୀ ନଷ୍ଟ ହୋଇଯିବା ଯୋଗୁଁ ସେ ବହୁତ ସଂସାରଟି ଭାସି ଯାଉଛି, କିନ୍ତୁ ସେ ପରିସ୍ଥିତିରେ ଆମକୁ ବି ଦୁଃଖ ଲାଗୁଛି। ଆପଣମାନଙ୍କର ସହାୟତା ଯଦି କୌଣସି ଗଭର୍ଣ୍ଣମେଣ୍ଟରେ ସହାୟତା ମିଳନ୍ତା, ଆମେ ଅନୁମାନ କରୁଛୁ ଜୀବନଟି ବଞ୍ଚିଯାଆନ୍ତା ଆଉ ସଂସାରଟି ବଞ୍ଚିଯାଆନ୍ତା। ସେତିକି ମୋର ଅନୁରୋଧ କହିବାକୁ ମୁଁ ଆଶା କରୁଛି। ପରିବାର କହିଲେ ମୃତ ବାପା ମା, ସ୍ତ୍ରୀ ଏବଂ ଦୁଇ ପୁଅ ଝିଅ। କମଳାକାନ୍ତ ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିଲେ, ପରିବାର ପାଇଁ ସାହା ଭରସା ଥିଲେ କମଳାକାନ୍ତ। ଘରର ପରିସ୍ଥିତି ନ କହିବା ହିଁ ଭଲ, ଗୋଟିଏ ଝୁମ୍ପୁଡ଼ି ପଲାରେ ପରିବାର ଛଅ ଜଣ ସଦସ୍ୟ ଜୀବନ କାଟିଥାନ୍ତି। ବର୍ତ୍ତମାନ କାମଧନ୍ଦା କରି ନ ପାରିବାରୁ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଏପଟେ କମଳାକାନ୍ତ କିଡ଼ନୀ ରୋଗୀ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ କଷ୍ଟ ପାଉଥିବା ବେଳେ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା ନେଇ ସାରା ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ସେମାନଙ୍କ ଆଖିରୁ ଲୁହ ଶୁଖୁନି। ଅନ୍ତରା ପଞ୍ଚାୟତ ନୂଆ ଗ୍ରାମର କମଳାକାନ୍ତଙ୍କ ତେଲ ଲୁଣର ସଂସାର ସୁଖ ଦୁଃଖରେ ଦିନ ସୌଥିବା ବେଳେ ହଠାତ୍ ମାଡ଼ି ଆସିଥିଲା କଳା ବାଦଲର ଛାଇ। କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ଯୁଦ୍ଧରେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି କମଳାକାନ୍ତ। ସରକାରଙ୍କ ପକ୍ଷରୁ ଯଦି କମଳାକାନ୍ତଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, କିମ୍ବା କୌଣସି ସହୃଦୟ ବ୍ୟକ୍ତି ଅଥବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ କଲେ କମଳାକାନ୍ତ ରୋଗମୁକ୍ତ ହୋଇପାରନ୍ତି ବୋଲି ଅସହାୟ କମଳାକାନ୍ତଙ୍କୁ ସହାୟତା ନିମନ୍ତେ ଆକୁଳ ନିବେଦନ ଓ ଗୁହାରି କରିଛନ୍ତି ପରିବାର ଲୋକେ। ଏ ପରିବାର ପାଇଁ ଯଦି କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ କମଳାକାନ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ତାଙ୍କର ଆକାଉଣ୍ଟ ନମ୍ବର 3354848683139, IFC କୋଡ଼ SBIN00098252, କିମ୍ବା ଗୁଗୁଲ ପେ ଏବଂ ଫୋନ୍ ପେ ମାଧ୍ୟମରେ ମଧ୍ୟ ଆପଣ ସାହାଯ୍ୟ କରିପାରିବେ 8114866210। ଏହି ନମ୍ବରରେ ମଧ୍ୟ ଆପଣ ଫୋନ୍ ପେ ମାଧ୍ୟମରେ କମଳାକାନ୍ତଙ୍କୁ ସାହାଯ୍ୟ କରିପାରିବେ। ଯଦି କମଳାକାନ୍ତ କିମ୍ବା ତାଙ୍କ ପରିବାର ସହ ଯୋଗାଯୋଗ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 9348865991 କିମ୍ବା 9666861215 ନମ୍ବର ଜରିଆରେ ଯୋଗାଯୋଗ କରିପାରିବେ। ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ।